ଏଇଠି ମୋ ଦିଅର ଆଉ ମୋ ବାବୁ ତିଆରି କରିଛନ୍ତି ଗୋଟେ ଟୁଙ୍ଗି ପଲା। ଏଇସବୁ ଧାନକୁ ଜଗିବା ଲାଗି ଏଠି ଟୁଙ୍ଗି ତିଆରି କରିଛନ୍ତି। ରାତିରେ ଏଠି ଶୋଇକିଣି ଏସବୁ ଜଗିବେ। ଆପଣଙ୍କୁ ତ ପ୍ରଥମେ ଦେଖାଇ ଦେଇଥିଲି କି ଅଳ୍ପ ଧାନ ଆସିଥିଲା, ପୁଣି କାଲି ଆଉ ଥରେ ଧାନ ଆସିଛି। ଏଇ ପଲାଟିକୁ ମୋ ଦିଅର ଭଲ ଭାବରେ କୁଟା ଦେଇକି ତା ଉପରେ ପାଲ ଦେଇକିଣି ଭଲ ଭାବରେ ତିଆରି କରିଦେଇଛନ୍ତି, ଯେମିତିକି ଏଠି ଶୋଇଲେ ବେଶୀ ଶୀତ ଲାଗିବନି। ସେଠୁ ଆସିକିଣି ମୁଁ ଲାଗି ପଡ଼ିଲି ଖାଇବାରେ। ବେଶୀ କିଛି କରିନାହିଁ, ପଖାଳ ଭାତକୁ ଅଣ୍ଡା ଭଜା, ମାଛ ଭଜା। ଖାଇସାରିକି ମୁଁ କଟାକଟି କରିବାରେ ବସି ପଡ଼ିଲିଣି। ପରିବା ଗୁଡ଼ା ତ ସବୁ ସରିଗଲାଣି, ସବୁଥିରୁ ଅଳ୍ପ ଅଳ୍ପ ଥିଲା, ତ ସେଥିଲାଗି ମୁଁ ସବୁ ଗୁଡ଼ାକ ଅଳ୍ପ ଅଳ୍ପ କାଟିଦେଇ କାଟିବା ସମୟରେ ଦେଖନ୍ତୁ ମୋ ବାୟାଣୀ ଆସିକି ଏଠି କ'ଣ କରୁଛି। ଖାଇବାର ତ ଗୋଟେ ନାହିଁ, ଖାଲି ସବୁ ଚୋବେଇକିଣି ପକଉଛି। ଏମିତି ସେ ଦିନ ସାରା ହିଁ ଚଗଲା ହୁଏ। ଧାନ ପେଷିବା ଲାଗି ଟ୍ରାକ୍ଟର ଆମ ଖଳାକୁ ଆସିଗଲାଣି। ସବୁଯାକ ପେଷିବାକୁ ତ ଯାହା ବି ହେଲେ ଟାଇମ୍ ଲାଗିବ। ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୋ ନଣନ୍ଦ, ମାଉସୀ, ମଉସା, ବୋଉ ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ଧାନ ବୁହାବୁହି କରୁଛନ୍ତି। ମୁଁ ଯେହେତୁ ବ୍ରସ୍ କରୁଥିଲି ତ ମୁଁ କିଛି କଲିନି, ମୁଁ ପଳେଇ ଆସି। ମୋତେ ବି କରିବାକୁ ଦିଅନ୍ତିନି, ମୋତେ ମନା କରନ୍ତି। ବାପା ହିଁ ସବୁ କାମ କର। ପୁଣି ଦେଖା ହେବା।